ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଏହି କୁନି ଝିଅଟି। ଦେଖନ୍ତୁ ତାର କୁନି କୁନି ଚାଲିକୁ। ଝିଅଟି କୁନି କୁନି ଚାଲିରେ ଚାଲି ଚାଲି ଯାଉଛି ଅଫିସରଙ୍କ ପାଖକୁ ଆଉ ପଚାରୁଛି କି ସାର୍ ମୋତେ ପରମିସନ ଦିଅନ୍ତୁ ମୁଁ ମୋ ମାଉସୀକି ଟିକେ କୁଣ୍ଡେଇ ଧରିବି। ତେବେ ଘଟଣାଟି ହେଉଛି ହାମାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର। ତେବେ ଏହି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି କୁନି ଝିଅଟି ଏୟାରପୋର୍ଟ ଅଫିସରଙ୍କୁ ତାଙ୍କର ମାଉସୀଙ୍କୁ କୁଣ୍ଢେଇ ଧରିବା ପାଇଁ ବା ତାଙ୍କୁ ଟିକେ ଟାଟା ବାଏ ବାଏ କରିବା ପାଇଁ ସିକ୍ୟୁରିଟି ପର୍ସନେଲଙ୍କର ପରମିସନ ମାଗିଥିଲେ। ଆଉ ତା ସହିତ ସିକ୍ୟୁରିଟି ପର୍ସନେଲ କହିଥିଲେ ଆଚ୍ଛା ଠିକ୍ ଅଛି ଯାଅ। ଏହାପରେ ନିଜ କୁନି କୁନି ଚାଲିରେ ଛୋଟ ଝିଅଟି ଥୁକଲେଇ ଥୁକଲେଇ ଚାଲିଥିଲେ ଏବଂ ଏହାପରେ ତାଙ୍କ ମାଉସୀଙ୍କୁ କୁଣ୍ଢେଇ ଧରିଥିଲେ। ଆଉ ଏହି ଭିଡ଼ିଓଟି ଏବେ ଇଣ୍ଟରନେଟ୍ରେ ସେନ୍ସେସନ୍ ପାଲଟିଛି। ସମସ୍ତେ ଭଲ ପାଇ ବସିଛନ୍ତି ଏହି କୁନି ଝିଅଟିକୁ ଆଉ ତା କଥାକୁ ତା ବ୍ୟବହାରକୁ। ତେବେ ନିଶ୍ଚିତ ଏ ଭିଡ଼ିଓଟି ଆପଣ ବି ଦେଖନ୍ତୁ। ଛୋଟ ପିଲାଙ୍କର ଛୋଟ ଛୋଟ କଥା କାହାକୁ ନ ଭଲ ଲାଗେ ଆଉ ଏଇ ଛୋଟ କଥାରେ ହୃଦୟ ଜିତିଛନ୍ତି ସେଇ ସିକ୍ୟୁରିଟି ଅଫିସରଙ୍କର ଆଉ ଇଣ୍ଟରନେଟ୍ରେ ପୁରା ଦୁନିଆର। ସତରେ ଛୋଟ ଛୁଆମାନେ ଈଶ୍ୱରଙ୍କ ଅବତାର ଆଉ ଛୋଟ ଛୁଆମାନଙ୍କର ସେଇ କୁନି କୁନି କଥା ଆଉ ତୋତଲେଇ ତୋତଲେଇ ଯେଉଁ କଥା କୁହନ୍ତି ଭଙ୍ଗା ଭଙ୍ଗା କଥାରେ ତାହା ନିଶ୍ଚିତ ସମସ୍ତଙ୍କୁ କିଛି ବି କରିବା ପାଇଁ ପରମିସନ ଦେଇଦେବ। ବ୍ୟୁରୋ ରିପୋର୍ଟ ଓଡ଼ିଶା ଭାସ୍କର।